ଜୟପୁରସ୍ଥିତ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଗୋପାଳ ହାଲଦାର ସଭାପତିତ୍ୱ କରିଥିବା ବେଳେ ଜୟପୁର NCC କମାଣ୍ଡର ଅଫିସର କର୍ଣ୍ଣେଲ ପ୍ରବୀଣ ପ୍ରକାଶ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଜୟପୁର ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ, ଫରେଷ୍ଟର ପ୍ରଶାନ୍ତ କୁମାର ସାମନ୍ତରାୟ, ଫରେଷ୍ଟର ରାମନ ଚନ୍ଦ୍ର ନେପାଳ, ଫରେଷ୍ଟର ଦୁର୍ଯ୍ୟୋଧନ ଦଣ୍ଡ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସଭାକୁ କୃଷ୍ଣ କେଶବ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଅର୍ଡ଼ର ନ୍ୟୁଜ୍ ଜୟପୁର। If God wanted us to have ACs and heaters, He would have created it in the universe. Why He didn't create? Because He wanted us to live in the nature. And when we will learn to live in nature, become part of Bharat, all these things, and we think that they were not real. If it is some story, no one is saying that, okay, you stop using things of the forest. You have to use. Do you know that I take the apple, I take the branches which are broken and use that as firewood and use that as wood